ଖୁବ୍ ଶୀଘ୍ର ସରିବ ତାଳବଣିଆ ସ୍ପୋର୍ଟସ୍ କମ୍ପ୍ଲେକ୍ସର କାମ। କ୍ରୀଡ଼ାବିତ୍ଙ୍କ ପାଇଁ ହେବ ଅତ୍ୟାଧୁନିକ ବ୍ୟବସ୍ଥା ସହ 100 ଶଯ୍ୟା ବିଶିଷ୍ଟ ସ୍ପୋର୍ଟସ୍ ହଷ୍ଟେଲ ବ୍ୟବସ୍ଥା। ଫୋନି ପରଠାରୁ ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟରେ ମନ୍ଥରତା ଦେଖାଦେଇଥିଲା। ହେଲେ ଜିଲ୍ଲାପାଳ ଉଭୟ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଜଗନ୍ନାଥ ଷ୍ଟାଡିୟମର ଉନ୍ନୟନ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଥିଲେ। ଦିଲ୍ଲୀର ଏକ ଘରୋଇ ସଂସ୍ଥା ନିର୍ମାଣ କାର୍ଯ୍ୟର ଦାୟିତ୍ୱ ନେଇଛି। ତେବେ ପୁରୀ ଯେହେତୁ ବାତ୍ୟାପ୍ରବଣ ଅଞ୍ଚଳ, ସେହି ଦୃଷ୍ଟିରୁ 220 କିଲୋମିଟର ବେଗର ପବନ ପ୍ରତିରୋଧ ଶୈଳୀରେ ଶ୍ରୀଜଗନ୍ନାଥ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ଠିକା ସଂସ୍ଥାର ବୈଷୟିକ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡୋର ଷ୍ଟାଡିୟମ ଇଣ୍ଡୋର ଯାହା ଇଭେଣ୍ଟ ଗେମ୍ ଥାଏ, ମାନେ ଆମର ବ୍ୟାଡମିଣ୍ଟନ ହେଉ, ଜିମ୍ନାଷ୍ଟିକ୍ ହେଉ, ସେ ସବୁ ଫ୍ୟାସିଲିଟି ରହିବ। ଇଣ୍ଡୋର ଗେମ୍ ଆକ୍ଟିଭିଟି, ତା ବାହାରେ ସୁଇମିଂ ପୁଲ୍, ଜିମ୍ନାସିୟମ୍, ସବୁ ପ୍ରକାର ଫ୍ୟାସିଲିଟି ରହୁଛି। ମାନେ କମ୍ପାଉଣ୍ଡ ୱାର୍ଲଡ଼ଟା ପୁରା ପୁରା ସ୍ପୋର୍ଟସମ୍ୟାନ ପାଇଁ ଯାହା ରିକ୍ୱାରମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ଜଗନ୍ନାଥ ଷ୍ଟାଡିୟମରେ ଆମର ପୁରୀ ଡିଷ୍ଟ୍ରିକ୍ଟର ପ୍ଲେୟାରମାନଙ୍କ ପାଇଁ ସବୁ ପ୍ରକାର ଫ୍ୟାସିଲିଟି ରହିବ। କାମ ତ ଚାଲିଛି ବର୍ତ୍ତମାନ, ଏଇ COVID-19 ସିଚୁଏସନରେ ବି କାମ ଚାଲିଛି, କିନ୍ତୁ ଆମେ ଆଶା କରୁଛୁ ବହୁତ ଜଲ୍ଦି କାମ ସରିଯିବ। ସେହିପରି ଇଣ୍ଡୋର ଷ୍ଟାଡିୟମ ପାଇଁ 7 କୋଟି ଓ ଆଉଟଡୋର ଷ୍ଟାଡିୟମ ପାଇଁ 36 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଗାମୀ 6 ମାସ ଭିତରେ ଏହି ଷ୍ଟାଡିୟମର କାର୍ଯ୍ୟ ଯେଭଳି ଆଖିଦୃଶିଆ ହେବ ସେଭଳି କାର୍ଯ୍ୟ କରିବା ପାଇଁ ଠିକା ସଂସ୍ଥାକୁ କୁହାଯାଇଛି। ଏହା ସହିତ ପୂର୍ତ୍ତ ବିଭାଗ ନେଇଥିବା ଜିଲ୍ଲା ସ୍ପୋର୍ଟସ୍ କମ୍ପ୍ଲେକ୍ସର ପୁନରୁଦ୍ଧାର କାମ ତୁରନ୍ତ ଆରମ୍ଭ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସହରରେ ଆଦୌ ଷ୍ଟାଡିୟମ ନଥିବାରୁ ଏହାର ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବାକୁ ବିଭିନ୍ନ ସ୍ତରରେ ଦାବି କରାଯାଇଛି। ସେଇ ୱାପକୋସ୍ କମ୍ପାନୀ ଯାଇକି କାମ କିଛି କଲାନି, ସେ ସେମିତି ଅଧାପୂର୍ତ୍ତି, ତାପରେ ଆସିଗଲା ଫନି, ସେ ଯାହା ଟିକେ କରିଥାଏ ତାକୁ ଭୁଶୁଡ଼ି ଗଲା। ଫନି ପରେ ଆସିଗଲା ମହାମାରୀ କରୋନା, ଦେଖୁଛନ୍ତି କିଛି ଏଇପାଇଁକା କାମ ହେଇପାରୁନି। ବହୁତ ଖୁସି ଲାଗିଲା, ଆମେ ଏଇ କଲେକ୍ଟର ସାର୍ଙ୍କୁ ଯାଇକି ଦେଖା କରି ଯେତେବେଳେ କହିଥିଲୁ, କଲେକ୍ଟର ସାର୍ ନିଜେ ଇଣ୍ଟରେଷ୍ଟ ନେଇକି ଏବେ ଗଲେ ଏବଂ ଆଶା ଦେଇଛନ୍ତି ଯେ ତାଙ୍କ ଯିବା ପୂର୍ବରୁ ଯେମିତି ଏହାର ଉନ୍ନତି ହେବ ଏବଂ ଇଣ୍ଡୋର ଆଉ ଆଉଟଡୋରରେ ପିଲାମାନେ ଖେଳିପାରିବେ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଜ୍ଞା, ଯେମିତି ପିଲା ପାଠ ପଢ଼ିବା ପାଇଁ, ଶିକ୍ଷା ପାଇଁ ବିଦ୍ୟାଳୟ ଦରକାର, ସେମିତି ପିଲା ଖେଳିବା ପାଇଁ ଆଜ୍ଞା ଷ୍ଟାଡିୟମ ଦରକାର, ମିନିମମ୍ ଷ୍ଟାଡିୟମଟା ପିଲା ଯେଉଁଠି ଖେଳିପାରିବେ। କିନ୍ତୁ ଫନି ପରେ ଯେଉଁ ଅବସ୍ଥା ଷ୍ଟାଡିୟମର ଆଉ ତିଆରି ହୋଇକି ପୁଣି ରହିଗଲା, ବର୍ତ୍ତମାନ ଅବଶ୍ୟ ଗଣମାଧ୍ୟମ ଜାଣିବାକୁ ପାଇଲୁ ଯେ ପୁଣି ଥରେ ଜିଲ୍ଲାପାଳ ଏହାକୁ ଆରମ୍ଭ କରିବା ପାଇଁ ଆଗ ରହିଛନ୍ତି। ତେଣୁ ଆମେ ଚାହୁଁଛୁ ଯେତେ ଜଲ୍ଦି ଷ୍ଟାଡିୟମର କାମ ଆରମ୍ଭ ହେଲେ ପିଲାମାନେ ଖେଳିପାରିବେ ଆଉ ଖେଳର ଉନ୍ନତି ହୋଇପାରିବ। ପୁରୀରେ ଅନେକ ଛୋଟ ବଡ଼ ଷ୍ଟାଡିୟମ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାଳବଣିଆ ସ୍ଥିତ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଓ ପେଣ୍ଠକଟା ସ୍ଥିତ ଶ୍ରୀଜଗନ୍ନାଥ ଷ୍ଟାଡିୟମର ଉନ୍ନୟନ କାର୍ଯ୍ୟ ଶେଷ ହେବାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ। ପୁରୀର ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଦର୍ଗ ଷ୍ଟଡିଓ।